ଜୟ ଜଗନ୍ନାଥ। ଆଜିକାଲି ଯୁଗ ଏମିତି, ଯେତେବେଳେ କେହି କାହା ସହିତ ଯଦି କିଛି ଖରାପ ବ୍ୟବହାର କରୁଛି, ଅନ୍ୟମାନେ ସେଠି ଜାଣି ନୀରବ ରହୁଛନ୍ତି, ବରଂ ଅନ୍ୟାୟ କରୁଥିବା, ଭୁଲ କରୁଥିବା ଲୋକକୁ ସମର୍ଥନ କରୁଛନ୍ତି। ସେତେବେଳେ ସେ ମଣିଷ ଠିକ ଲାଗୁଛି। ସେଇ ଘଟଣା ସେଇ ବ୍ୟକ୍ତି ଠାରୁ ଯେତେବେଳେ ନିଜ ଉପରେ ବିତୁଛି, ଭୋଗିବେ, ସେତେବେଳେ ସେଇ ବ୍ୟକ୍ତି ଖରାପ ବୋଲି କୁହାଯାଏ। ଆଜିକାଲି ସମ୍ପର୍କ ପଇସା ପାଖରେ ବନ୍ଧା ଆଜ୍ଞା। ଯିଏ ପଇସା ଦେଲା, ତାର ହଜାର ଖରାପ ଗୁଣ, କର୍ମ, ଭୁଲ ସବୁ କିଛି ଜାଣୁଥିଲେ ବି ଠିକ ଲାଗେ। ସେ ବି ନିଜ ହିସାବରେ ଚଲାଏ। ଏମିତି କାହା ପାଖରେ କ୍ରୀତଦାସ ହେଇ ରହିବା ଅପେକ୍ଷା ନିଜ ସକ୍ଷମ ହିସାବରେ ରୋଜଗାର କରି ସ୍ୱାଧୀନ ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ନିଜ ଭବିଷ୍ୟତ, ନିଜ ପରିବାର ଦାୟିତ୍ୱ ନେବା ପରେ ଯେତିକି ବ୍ୟକ୍ତିଗତ ଭାବେ ନିଜ ଦ୍ୱାରା ସମ୍ଭବ, ଅସହାୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। କାହା ପାଖରେ ମୁଣ୍ଡ ବିକନ୍ତୁ ନାହିଁ। ଯେତେବେଳେ କାହା ଉପରେ ଦୁଃଖ ବିତେ କି କାହାର ମିଛ ବଦନାମୀ ହେଉଥାଏ, ସେତେବେଳେ ସମସ୍ତେ ନୀରବ ରୁହନ୍ତି। କିନ୍ତୁ ନିଜ ଉପରେ ସେଇ ଘଟଣା ଘଟିଲେ ଆଶା କରିବେ କେହି କଣ ପାଇଁ ତାଙ୍କ ପାଇଁ ସାଥ ଦେଉନାହାନ୍ତି। ଭୁଲି ଯାଆନ୍ତି ଅତୀତ, ଯେତେବେଳେ ଅନ୍ୟ ଉପରେ ବିତୁଥିଲା, କଣ କର୍ତ୍ତବ୍ୟ କରିଥିଲେ। ତେଣୁକରି ନିଜ ଇଜ୍ଜତ, ନିଜ ଆତ୍ମସମ୍ମାନ ନିଜେ ରକ୍ଷା କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।